ସରକାରୀ ନିୟମକୁ ଫୁ, ମଣିଷ ଜାଗାରେ କାମ କରୁଛି ମେସିନ, ନିୟମର ଖୁଲ୍ଲମ୍ଖୁଲା ଉଲ୍ଲଙ୍ଘନ ଅଭିଯୋଗ। ଲକଡାଉନ ସମୟରେ ଚାଲୁଛି ମନରେଗା କାମ, ଯେଉଁଠି ଶ୍ରମିକମାନେ କାମ କରିବା କଥା ସେଠି କାମ କରୁଛି ମେସିନ। ସାରା ଦେଶରେ ଲକଡାଉନ ଯୋଗୁଁ ଶ୍ରମିକମାନେ କାମ ନ ପାଇ ଗାଁ ମୁହାଁ ହେଉଛନ୍ତି। ସେମାନଙ୍କ ହାତକୁ କାମ ଦେବା ପାଇଁ ସରକାର ମନରେଗା ଉପରେ ଗୁରୁତ୍ୱ ଦେଇଥିବା ବେଳେ ତୃଣମୂଳ ସ୍ତରରେ ଏହାର ଖୋଲାଖୋଲି ଉଲ୍ଲଙ୍ଘନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତିଓଟ ପଞ୍ଚାୟତରେ ଗୋଟିଏ କାମରେ ଦୁଇଟି ନାମ ଫଳକ ଲଗାଯାଇ ବନ୍ଧର ପୂର୍ଣ୍ଣ ଉଦ୍ଧାର କାମ ଚାଲିଛି, କିନ୍ତୁ ଏଠି ଶ୍ରମିକ ବଦଳରେ ମେସିନ କାମ କରୁଛି। ଦେଖନ୍ତୁ ଏବେ ଲକଡାଉନ, ଏହି ଲକଡାଉନ ସମୟରେ ଶ୍ରମିକମାନେ କିପରି କାମ କରି ପରିବାର ପ୍ରତିପୋଷଣ କରିପାରିବେ ତାହାକୁ ନେଇ ସରକାର ଘୋଷଣା କରୁଛନ୍ତି, କିନ୍ତୁ ଏପଟେ ହାତିଗୋଟ ଗ୍ରାମ ପଞ୍ଚାୟତରେ ଦୁଇ ଗୋଛିଆ ବନ୍ଧ ନାଁରେ ଦୁଇ ଗୋଛିଆ ବନ୍ଧକୁ ନେଇ ଫଲ୍ସ ବିଲ୍ ହେବାକୁ ଯାଉଛି। ଶ୍ରମିକ କାମ କରୁଥିବା ସେଇଠି କାମ କରୁଛି ମେସିନ୍, ଯାହାଫଳରେ ଶ୍ରମିକମାନେ କାମ ନ ପାଇ ବିଭିନ୍ନ ସମସ୍ୟାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଠିକାଦାର ନିୟମ ଉଲ୍ଲଙ୍ଘନ କରୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ନୀରବ ରହୁଛନ୍ତି। ଅନ୍ୟପଟେ ଶ୍ରମିକମାନେ କାମ ନ କରିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କରୋନା ଭଳି ଜାତୀୟ ବିପତ୍ତି ଟାଇମ୍ରେ ଶ୍ରମିକ ଭାଇ ଭଉଣୀମାନେ କାମ ପାଇପାରୁନାହାନ୍ତି, ମାନେ ସେମାନେ ଗରମୁହାଁ ହେଉଛନ୍ତି। ଆମ ରାଜ୍ୟରେ ତ କାମର ଅଭାବ ଅଛି ବୋଲି NRGSରେ ଶ୍ରମିକ ଭାଇ ଭଉଣୀମାନଙ୍କୁ କାମ କରିବା ପାଇଁ ଅଛି, କିନ୍ତୁ ଆମେ ଦେଖୁଛନ୍ତି ହାତିକଟ ପଞ୍ଚାୟତରେ ଗୋଟେ ବନ୍ଧର ପୂର୍ଣ୍ଣ ପୋଖରୀର ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟକ୍ରମ ଚାଲିଛି, ଆଉ ସେଠାରେ ଶ୍ରମିକମାନଙ୍କୁ ନ ଲଗାଇ ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଉଛି। ମୁଁ ପ୍ରଶାସନ ପାଖରେ BJP ତରଫରୁ ଦାବି କରୁଛି ଯେ ସେମାନେ ଏହାର ଉଚ୍ଚ ତଦନ୍ତ କରି ପଦକ୍ଷେପ ନିଅନ୍ତୁ। ଗୋଟିଏ ପଟେ ସରକାରଙ୍କ ଘୋଷଣା ଶ୍ରମିକଙ୍କୁ ମିଳିବ କାମ, ଏପଟେ ମେସିନ୍ ଲଗାଇ କାମ କରୁଛନ୍ତି ଠିକାଦାର। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନିକ ଅଧିକାରୀ ଜାଣି ମଧ୍ୟ କାହିଁକି ନୀରବ? ଭିଡିଓରେ ମେସିନ୍ ଲାଗି କାମ ହେଉଥିବା ଜଳ ଜଳ ଦିଶୁଛି, ଏବେ ଆଉ କେତେ ପ୍ରମାଣକୁ ଅପେକ୍ଷା କରିଛନ୍ତି ଅଧିକାରୀ? ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଦ ଅର୍ଗ ଷ୍ଟଡି।